ମୋମୋସ ଖାଇବାର ବହୁତ ଇଚ୍ଛା ଥିଲା, ଯାଇଥିଲି ମୋମୋସ ଆଣିବାକୁ, ଦେଖିଲା ବେଳକୁ ମୋମୋସ ମିଳିଲାନି, ଦୋକାନ ତାର ବନ୍ଦ। ତ ପୁଣି ପିଲା ଫୋନ କଲି, କଣ ନେବି କହ ନା, ସ୍ପେଶାଲ ଡିମାଣ୍ଡ ଥିଲା ଆଜି ଆମର ଚିଲି ଚିକେନ ଆଉ ରୋଲ। ସବୁ ଖାଇଯିବୁ ବାସ୍ନାର ଆଉ ମାନେ ଦେଖିଲା ବେଳକୁ ଖାଇବୁ, କିନ୍ତୁ ଦୁଇ ପିସ ଚିକେନ ଭାବୁଥିନି ଆଣିବି ବଡା ଗୁଡାକ। ନା ନା, ବିରିବଡା ଖାଇବିନି, ବିରିବଡା ଭଲ ଲାଗୁନି ମତେ, ସମସ୍ତେ ସେ ବିରିବଡା ଘିନି ଆସୁଛନ୍ତି। ମାନେ ସମସ୍ତେ ଯିଏ ବି ମାର୍କେଟ ଗଲା ସିଏ ବିରିବଡା ଖାଇବ।